Welcome back again ସାଙ୍ଗମାନେ ମୋ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଯେ ପୁଣି ଆଉଥରେ ମୁଁ ନାଇଟ୍ କ୍ୟାମ୍ପିଂ ପାଇଁ ଯିବି ବୋଲିକି ଆମର ହରିପୁର ଡ୍ୟାମ୍ ସାଇଡ଼୍କୁ, ଯେଉଁ ପାହାଡ଼ ତଳକୁ। ପୁଣି ଆଉଥରେ ଆମେ ଯାଇଥିଲୁ, ପ୍ଲାନ୍ ବି ହେଇଥିଲା। ଆମେ ଯାଇଥିଲୁ ସଞ୍ଜିତ ସାର୍, ମୁଁ, ମନୋଜ ସାର୍, ବିଶ୍ୱଜିତ ଭାଇ ତ ରାସ୍ତାରେ ଦେଖାଲା, ତାକୁ ଉଠେଇ ନେଇଗଲୁ, ଆଉ ଗୁଡୁ ଯାଇଥିଲା। ଆଗକୁ ତ ଆପଣମାନେ ଦେଖିବେ ଆମେ କିଏ କିଏ ଯାଇଥିଲୁ। ସେଇଠୁ ଆମେ କ୍ୟାମ୍ପ ଫାୟାର ଆରମ୍ଭ କରି ସବୁ କିଛି କଲୁ। ବହୁତ ମଜାମସ୍ତି ଆମେ ସେଠି କରିଛୁ, ରୋଷେଇ ବି କଲୁ। ଚିକେନ୍, ଅରୁଆ ଚିକେନ୍ ହେଇଥିଲା। ଆଉ ତ ଆଗକୁ ଆପଣମାନେ ତ ଦେଖି ଦେଖି ଆଗକୁ ଯିବେ, କ'ଣ କ'ଣ ସବୁ ହେଉଛି, ବୁଝିପାରିଲେ। ବହୁତ ମଜା ଆସିଲା ବି ସେଠି ରାତିରେ। ସେଇଠୁ କିନ୍ତୁ ବିଶ୍ୱଜିତ ଭାଇ କିନ୍ତୁ ବହୁତ ଡରି ଯାଇଥିଲା। ଆଗକୁ ତା ବାଇଟ୍ ବି ଆସିବ, ଦେଖିବେ ତ, ବହୁତ ଡରି ଯାଇଥିଲା ସିଏ, ମାନେ ହାତୀ ପାଇଁ ଇଏ ଜଙ୍ଗଲ ଇଏ ଦେଖିକି। ଆଉ ଆମର ଏ ପାର୍ଟି ଚାଲି, ଇଏ ଗାଁ ଲୋକ ଦୁଇ ଜଣ, ଗଙ୍ଗା ଆଉ ତା ସାନ ଭାଇ, ସେ ବହୁତ ହେଲ୍ପ କଲେ ଆମକୁ, ବହୁତ ହେଲ୍ପ କରୁଛନ୍ତି ଆମକୁ ସେ, ବୁଝିପାରିଲେ। ଏଠି ବହୁତ କଷ୍ଟ ସଞ୍ଜିତ ଭାଇ। ଡିପାର୍ଟମେଣ୍ଟ ମନୋଜ ସାର୍, ସାର୍ ବହୁତ ଦିନ ପରେ ଆମ ଟ୍ରିପ୍ରେ ଆଇଲେ। ଏଇଟା କୁହନ୍ତୁ ଏକ୍ସପିରିଏନ୍ସଟା। ଏକ୍ସପିରିଏନ୍ସ ଟିକେ ଭଲ, ଖାଇବା ପିଇବା ଭଲ ଲାଗେ। ଗାଡ଼ି ଭିତରେ ରଖିଛ, ଲାଇଟ୍ ନାହିଁ ଏଠି, ମ୍ୟୁନିସିପାଲିଟି ଲାଇଟ୍ ବି ଦେଇନି। ଖାଇବାଟା ଆପଣଙ୍କ ଗାଡ଼ିରେ ଆପଣ ହିଁ ରୋଷେଇ କରୁଛନ୍ତି ନା? ନାଇଁ, ମୁଁ ଆଜ୍ଞା ଟର୍ଚ୍ଚ ପକେଇଛି। ମହାପୁରୁଷ ଆଇଛନ୍ତି ପୁରୀ। ଆଜ୍ଞା, ଆପଣ ଏଇନା ପ୍ରଧାନ ରୋଷେଇ, ଆପଣ ଟିକେ ଜଣାନ୍ତୁ କ'ଣ ଏଇ ହାଲଚାଲ ସିଚୁଏସନ୍। କ'ଣ ହେଉଛି, ଖାଇବା ପାଇଁ ହେଲେ ଏନ୍ଥୁଟା ଟିକେ ଦରକାର। ଲାଗିଛି, ଲାଗିଛି। ଏନ୍ଥୁଟା ହେଇନି, ଆଉ 2 ହେଲେ ଏନ୍ଥୁ। ହେଲେ ଏଣ୍ଟ୍ରିଟା କେତେବେଳେ ହବ ଆଉ? ଆଉ 2 ହେଲେ। ନା, 2ଟା ଆପଣ ଷ୍ଟାର୍ଟ କରୁନାହାନ୍ତି। ନା, ଷ୍ଟାର୍ଟ କଲେ ସବୁ ମୁଁ ସାରିଦେବି, ତମେ କ'ଣ କରିବ? ସଜଳି ବଜ। ଆମେ ତ ଆପଣଙ୍କ ପାଇଁ ହିଁ ଆଣିଛୁ ନା। ତାହେଲେ ଆପଣ ହିଁ ଷ୍ଟାର୍ଟ କରିଦିଅନ୍ତୁ। ମୁଁ କହିପାରୁନ ମତେ। ବସୁନ, ଏଠି ଆସ, ବସୁନ। ଏଇ ଆମର ଗଙ୍ଗା ଭାଇ। ଇଏ ତାଙ୍କ ସାନ ଭାଇ। କୁହନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସଟା କୁହନ୍ତୁ। ଆପଣ ଡରୁଥିଲେ ହାତୀ ପାଇଁ, ଏବେ କୁହନ୍ତୁ। ଏବେ ପୁରା ଏକ୍ସପିରିଏନ୍ସଟା କ'ଣ? ଆଉ ଏବେ ଆପଣ ଡରୁଛନ୍ତି ଆମ ସହିତ? ନାହିଁ। ଆଉ ଡର ନାହିଁ ତ? ଡର ଯେ ପଳେଇଲା। ଏଇଠି ଆମର ଗୋରି ବାବୁ, ଗୋରି ବାବୁଙ୍କ ପ୍ରେମ ପଳବ। ଏଠି ବି ଆସିକି ଜଙ୍ଗଲ ମଝିରେ ପ୍ରେମ କରୁଛନ୍ତି। ଟିକେ ଆପଣଙ୍କ ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ, ରାତିରେ ଏବେ କ'ଣ ଚାଲିଛି, ହେଉଛି ନା ରାତି 12ଟା ବେଳକୁ ଦେଖାଯିବ କ'ଣ ହେଉଛି। ଏପଟେ ମସଲା ଦିଅନ୍ତୁ। ମସଲା ବାବା। ସକାଳୁ ସକାଳୁ ଉଠିଲା ବେଳକୁ ଯୁଆଡ଼େ ବି ଅନେଇଲେ ସିଆଡ଼େ କୁହୁଡ଼ି, ମାନେ ଆପଣ ଯୁଆଡ଼େ ବି ଦେଖିବେ କୁହୁଡ଼ି। ଏତେ ପୁରା ମାନେ କୁହୁଡ଼ି ହେଇଥିଲା ଯେ ମାନେ ଆମ ଜୋତାଠୁ ଆରମ୍ଭ କରି ଟେଣ୍ଟ ପର୍ଯ୍ୟନ୍ତ ସବୁ ଓଦା ହେଇଯାଇଥିଲା, ଏତେ କୁହୁଡ଼ି ସେଠି। ତାପରେ ସବୁ ତ ଶୋଇଥିଲେ, ମୁଁ ଏକା ଉଠିଥିଲି। ତାପରେ ଏକା ଉଠିକି ଆଗେ ନିତ୍ୟ କାମ ସବୁ ସାରିଦେଲି। ସାରିଲା ପରେ ତାପରେ ତାଙ୍କୁ ଉଠେଇଲା ବେଳକୁ ବାବୁ କାହିଁ ଉଠନ୍ତି? ତାଙ୍କୁ ଥଣ୍ଡା ଲାଗୁଛି, ଯୁଆଡ଼େ ଆଣିଲେ ସେ ତ କାକର ସବୁ ପଡ଼ିକି ସବୁ ଥଣ୍ଡା ହେଇଯାଇଥିଲା। ସେ ଦେଖିଲା ବେଳକୁ କୁଆଡ଼େ କେହି ଉଠିବାରେ ବି ନଥିଲା, ବୁଝିଲେ। ଯେଉଁ କୁହନ୍ତି ଦୂର ପାହାଡ଼ ସୁନ୍ଦର ଦେଖାଯାଏ, ଏଠି ତାର ପୁରା ତାକୁ ଦେଖାଯାଉଛି ଦୂର ପାହାଡ଼ ସୁନ୍ଦର ବୋଲିକି। ଦେଖୁন ମାନେ ଯେତେ କୁହୁଡ଼ି ବି ଥିଲା, କୁହୁଡ଼ି ପରେ ବି ପାହାଡ଼ ଏତେ ସୁନ୍ଦର ଦେଖାଯାଉଛି ଯେ ମାନେ ସକାଳୁ ସକାଳୁ ତ ଦେଖାଯାଉଛି ବହୁତ ସୁନ୍ଦର। ସକାଳୁ ସକାଳୁ ଆମର କୁହୁଡ଼ି ପରେ କୁହୁଡ଼ି ଯେତେବେଳେ ଛାଡ଼ି ଯାଉଛି, ତ ଏବେ ଯେ କ୍ଲିଅରଟା ଦେଖନ୍ତୁ, କୁହୁଡ଼ି ଛାଡ଼ିଗଲା ପରର ଦୃଶ୍ୟ ଦେଖନ୍ତୁ। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ଫାଷ୍ଟ କରିଥିଲି ତ କୁହୁଡ଼ି ହେଇଥିଲା, ମୁଁ ତ ସେ ଭିଡ଼ିଓ ଆଉ ଛାଡ଼ିନି। ଇଏ ହେଲା ସୂର୍ଯ୍ୟ ଉଦୟ ହେଲା, ସକାଳର ସୂର୍ଯ୍ୟ ସୁନ୍ଦର, ଯେଉଁଟା କୁହନ୍ତିନି ଆମର ଏଥିରେ "A things of beauty joy for ever"। ସକାଳୁ ସକାଳୁ ଉଠିଗଲା ପରେ ଆମର ମନୋଜ ବାବୁ ଆଉ ସଞ୍ଜିତ ବାବୁ, ଗଙ୍ଗା ତ ଆସିକି ସକାଳୁ ପହଞ୍ଚି ଯାଇଥିଲା, ବିଶ୍ୱଜିତ ଭାଇ ସେପଟେ, ଆଉ ଗୁଡୁ ତ ତାର ଶୋଇଛି ତାର, ମାନେ ରାତି 1 2ଟା ପର୍ଯ୍ୟନ୍ତ ତାର ଫୋନ୍ରେ ଗପିଲା, ଗପିଲା ପରେ ତାକୁ ନିଦ ହୁଏ, ତାର ଫୋନ୍ରେ ଗପି ଗପି ତାର ଯାଇ ଶୋଇଲା। ଆମେ ତ ସମସ୍ତେ ଶୋଇପଡ଼ିଥିଲେ, ଆମେ ସଞ୍ଜିତ ସାର୍, ମୁଁ ଆଉ ଗୁଡୁ ଚେଇଁଥିଲୁ। ତାପରେ ମୁଁ ଶୋଇପଡ଼ିଲି, ତାପରେ ଗୁଡୁ ସଞ୍ଜିତ ସାର୍ କେତେବେଳେ ଶୋଇଲେ ତ ମୁଁ ଜାଣିନି। ସକାଳୁ ସକାଳୁ ଉଠିକି ଏଠୁ ବୈଠକ ତାଙ୍କର ଆରମ୍ଭ ହେଇଗଲା କିଏ କାଲି ରାତିରେ ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ଟିକେ କମିଗଲା, ମୁଣ୍ଡଟା ବିନ୍ଧା ହେଉଛି, ଏଇସବୁ ଡିସ୍କସନ୍। ଆଉ କ'ଣ ଡିସ୍କସନ୍ ଆଉ ସିଏ କରିବେ, ବୁଝିଲେ? ସକାଳୁ ସକାଳୁ ଉଠି ଯାଇକି ଆମେ ଟିକେ ଆଉ ଟିକେ ଆଣିଥିଲେ ହେଇଥାନ୍ତା, ସଦାବେଳେ ଆମର କମିଯାଉଛି। ସଞ୍ଜିତ ବାବୁ କହୁଛନ୍ତି, ମନୋଜ ବାବୁ ଆପଣମାନଙ୍କ ପାଇଁ ସବୁ ହେଉଛି, ଆପଣ ପାଇଁ ଆପଣ ଆଣୁନାହାନ୍ତି, ଇଏ କରୁନାହାନ୍ତି, ଏଇସବୁ ଜିନିଷ। ତାପରେ ମୁଁ କିଛି ଫଟୋ ଉଠେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେପଟେ। ତ କିନ୍ତୁ କ୍ୟାମେରା ଦରକାର ଥିଲା, DSLR ଫିଏସ୍ଏଲ୍ଆର୍ କ୍ୟାମେରା ହେଇଥିଲେ ସେ ପୁରା ଜଳିଥାନ୍ତା। ଏଇ ତ ମୋବାଇଲ କ୍ୟାମେରା ଯେତିକି ଦେଖାହେଉଛି, ଆପଣ ତ ଦେଖୁଛନ୍ତି ଯେତିକି ଲାଗୁଛି। କହିବେ କମେଣ୍ଟରେ ନିଶ୍ଚୟ ଜଣେଇବେ ଫଟୋ ଗୁଡ଼ା ଭଲ ଲାଗୁଛି ନା ନାହିଁ, ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ନିଶ୍ଚିନ୍ତ ଜଣେଇବେ। ଆଉ ଆପଣ ଦେଖନ୍ତୁ ଏବେ ଫଟୋର ମଜା ନିଅନ୍ତୁ। ଫଟୋ ଉଠା ସରି ନଥାଏ, ଇଆଡ଼େ ମନୋଜ ବାବୁ କହୁଛନ୍ତି ଚାଲ ଚାଲ ଅଫିସ୍ ଯିବା, ଅଫିସ୍ ଯିବା, ଚାଲ ଅଫିସ୍ ଯିବା, ଲେଟ୍ ହେଲା, ଲେଟ୍ ହେଲା। ସେଥିପାଇଁ ଜଲ୍ଦି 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 ପ୍ୟାକିଂ ହେଇଗଲା, ବୁଝିଲେ? ତାପରେ ପୁଣି ମୁଁ ତ ଅଫିସ୍ ଗଲିନି, ମୁଁ ଟାଉନ୍ ଯିବାର ଥିଲା, ମୋର କାମ ଥିଲା, ମୁଁ ଟାଉନ୍ ଆସିଲି। ମନୋଜ ସାର୍ଙ୍କ ଏଇକା ଅଫିସ୍ ଯିବାର ଥିଲା, ସେତେବେଳକୁ ଟାଇମ୍ ହେଇଗଲାଣି 7:30 ପାଖାପାଖି ହେଲେ, ପୁରା ତରତର ହେଇକି ପୁରା ଚାଲିଲୁ। ଏଇଟା ହେଲା ଟାଇମ୍ ଲାସ୍, ଆପଣଙ୍କୁ ଆମ ପ୍ୟାକିଂର ପ୍ୟାକଅପ୍ର ଟାଇମ୍ ଲାସ୍। ପୁରା ରେଡ଼ି ହେଇକି ବାହାରିଲୁ, ତାପରେ ଆପଣ ପୁଣି ରାସ୍ତାରେ ଭେଟିବେ। ଏଇଠି ଆମେ ଆପଣ ରାସ୍ତାରେ ଭେଟିଲୁ। ରାସ୍ତା ସଫା କ୍ରସ୍ କଲା ପରେ ପରେ ଏ ତ ପୁରା କୁହୁଡ଼ି ବହୁତ ଥିଲା। ହଉ ଛାଡ଼ନ୍ତୁ, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। କିନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଜ୍ଞା ଭୁଲିବେନି, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଗକୁ ଏମିତି ଆହୁରି ଭଲ ଭିଡ଼ିଓ ବି ଆଣିବି।